ଯାହାର ଘରକେ ଯାହାକେ ଭଲ ପାଉଥିଲି ତାର ଘରକେ ଯାଇଥିଲି ମୋର ସାଙ୍ଗେ ସବୁ ଶାରୀରିକ ସମ୍ପର୍କ ସବୁ ଇଟା ରଖଲା ଆଉ ଇହାଦେ ନି ରଖା ବୋଲା ମୁଇଁ ତାର ଘରକେ ଗନି ବେଲେ ପିଟା ମରା କରୁଛି ଆଉ ତାର ମା ସାଙ୍ଗେ ଗାଲି ଲାଗୁଛି ସେ ବଥଲା ପିଲା ଗୋଟେ ଯୁଧିଷ୍ଠିର ନା 2019 ରୁ କଥାବାର୍ତ୍ତା ହଉଛି ଆଉ ଇହାଦେ ନି ରଖା ବୋଲଛେ ଯେବେ ତାହାକେ ମୁଇଁ ନି ଦେଖିଥିଲି ସେ ଆମର ଗାଁର ପିଲା ଗୋଟେ ଗୋଟେ ସାଙ୍ଗେ ରହୁଥିଲା ଆଉ ତାପରେ ତାର ନୁ ନମ୍ବର ନେଇକି କଥାବାର୍ତ୍ତା ହେଲା ତ ଆର ହେତିରୁ ତାପରେ କଥା ଆଗକେ ବଲ 2019 ରୁ ହିଁ ଥିଲା ଶାରୀରିକ ସମ୍ପର୍କ ବି 2019 ରୁ ହିଁ ରଖୁଛେ ଆରୁ ଯୋଉ ତାମିଲନାଡ଼ୁ ବି କହିଲା କି ମୁଇଁ କହିନି ମୋର ଏକ୍ସଟ୍ରା କ୍ୱାର୍ଟର ଟେ ନେଇଦେ ମୁଇଁ ରହିମି କହିଲା କି ତାପରେ ମୋର ସାଙ୍ଗେ ରହିଲା ଆଉ ସବୁବେଳେ ଶାରୀରିକ ସମ୍ପର୍କ ରଖୁଥିଲା ପଇସା ପତର ବି ନିଏ ସବୁ ଇଟା କରେ ଆଉ ନି ରଖା ବୋଲଛି ହଁ କହିଲା କି ଛୁଆ ଗୋଟେ ହେଲା ଆମର ଘରେ କହିମି ରଖବେ କହିଲା ଆଉ ଛୁଆ ହେଲା 3-4 ମାସ ହେଲା ପରେ ତାର ପଛରେ ଟେବଲେଟ୍ ଖାଇଦିଏ କହିଲା ବାଧ୍ୟ କରି ସେ ମତେ ଟେବଲେଟ୍ ଖୁଆଇଛି ମୁଇଁ ନେଇ କହୁଥିନି ଆରୁ ବି ଏହା ଦେଖୁଛି କି ମୁଇଁ ନି ରଖେ ଯା ତୁଇ ଏତେ ତୁ ଜାଣ କରବୁ କରବୁ ଯା ମିଡିଆ କେ ଆନ ପୋଲିସ କେ ଆନ ମୁଁ ତତେ ନି ରଖେ ମାରିଦେମି ଏନ୍ତା କର୍ମି ସେନ୍ତା କର୍ମି କହୁଛି ଆଜି ଯାଇଥିନି ତାମାନେ ମତେ କହିଥିଲା ମୁଁ ତତେ ଭଲସେ ରଖମି କହିଲା ବେଲେ ଆଜି କହୁଛେ କି ମୁଁ ତତେ ନି ରଖା ବୋଲି ଆଜି ପିଟାଙ୍ଗ ମାରଙ୍ଗ କରୁଛି ମତେ ବିହା ଆମେ କହୁଥିଲା ଆର ଇହାଦେ ନେଇ କହୁଛେ ତୁ ମୋର ସାଙ୍ଗେ ନେଇ ପଲେଇ ପାରୁ ବୋଲେ ମୁଁ ଘରକେ ହେଲେ ଯିମି ବୋଲେ ହଁ ବୋଲି ଆର ଏବେ ଘରକେ ହେଲେ ନେଇ କହୁଛି ଆଜି ଯାଇଥିନି ଯେ ଆଜି ତ ରହିମି ବୋଲି ଯାଇଥିନି ଯେ ଡାକିଥିଲା ଆଉ ନେଇ ବୋଲଛେ ଇହାଦେ ଘରକେ ଗଲା କି ହଁ ପିଟା ମରା କରୁଛେ ହାତେ ପିଟା ମରା କରୁଛେ ବାଡ଼ି ଧରିକରି ବି ପିଟା ମରା କରୁଛେ ମୁହଁ କାନ ଫୁଲେ ପିଟି ଦେଇଛେ ମୁଢେ ବି ପିଟିଛେ ହାତ ଗୋଡ ମସ୍କି ମୁସ୍କା ଦେଇଛେ ଲାତ ବିଧା କରି ପିଟିଛେ ସବକର ସାମ୍ନାରେ ତାଙ୍କର ପଡ଼ାର ହଁ ହସ୍ପିଟାଲ ଆସିଛେ ଥାନାରେ ବିହା ଆମେ ବୋଲଛେ କାଇଁ ମତେ ଏତେ ଠକଲା ଆଗରୁ କହିବି ତ ପାରିଥାନ୍ତା ତାପରେ ଆଗରୁ ହିଁ ଜାଣିଛେ ଅଦର କାଷ୍ଟ ବୋଲିକରି ସେଟା ଜାଣିକରି ତାପରେ ମୋର ସାଙ୍ଗେ ଶାରୀରିକ ସମ୍ପର୍କ ରଖଲା ରିହାତି ନେଇ କହୁଛେ ମତେ ନ୍ୟାୟ ଦରକାର